ଅଲ୍ ଓଡ଼ିଶା ଜିମ୍ ମାଲିକ ସଂଘ ପକ୍ଷରୁ ସୋମବାର ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ସହିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେବ ଜିମ୍ର ମାଲିକ ଏବଂ କର୍ମଚାରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ଜିମ୍ଗୁଡ଼ିକ ମଧ୍ୟ ଖୋଲିଲାଣି, ତେଣୁ ରାଜ୍ୟ ସରକାର ଓଡ଼ିଶାରେ ଜିମ୍ ଖୋଲିବା ପାଇଁ ଅନୁମତି ଦିଅନ୍ତୁ ବୋଲି ସଂଘ ଦାବି କରିଛି। ଆମ ପ୍ରଥମ ଡିମାଣ୍ଡ ହେଉଛି ତୁରନ୍ତ ଜିମ୍କୁ ଖୋଲାଯାଉ। ଅଲରେଡ଼ି ଦେଖିବେ ଭାରତରେ ପାଖାପାଖି 15 ଷ୍ଟେଟ୍ ଜିମ୍ ଖୋଲିସାରିଛି। ଦିଲ୍ଲୀଠୁ ଆରମ୍ଭ କରି ମହାରାଷ୍ଟ୍ରଠୁ ଆରମ୍ଭ କରି କର୍ଣ୍ଣାଟକଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ସଂକ୍ରମଣର ସଂଖ୍ୟା ଅଧିକ ଥିଲା ସେହିସବୁ ଜାଗାରେ ଜିମ୍ ଖୋଲାଯାଇସାରିଛି। ଦ୍ୱିତୀୟଟା ଆମେ ଡିମାଣ୍ଡ କରୁଛୁ ଜିମ୍ର ଇନ୍ଭେଷ୍ଟମେଣ୍ଟ ତାର ପ୍ରକ୍ୟୁରେନ୍ସକୁ ନେଇକିନା 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଆମକୁ ଗୋଟେ ଆର୍ଥିକ ସାହାଯ୍ୟ ତୁରନ୍ତ ଦେବା ପାଇଁ। ତୃତୀୟଟା ଆମେ ଡିମାଣ୍ଡ କରୁଛୁ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଭଳି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପ୍ରପର୍ଟି ଟ୍ୟାକ୍ସ ଉପରେ ଛାଡ଼ କରିଛି, ଆମେ ମଧ୍ୟ ଆମ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଆମକୁ ମଧ୍ୟ ସେହିଭଳି ସୁଯୋଗ ଦେବା ପାଇଁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।